ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଧାନଶୁଳା ଗ୍ରାମର ରାଧୁ ହାଁସଦା ଦୀର୍ଘ 20 ବର୍ଷ ହେଲା ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ। ବୟସ 80 ହେଲାଣି। ଏହାସହ 4 ବର୍ଷ ହେବ ପକ୍ଷାଘାତ ରୋଗରେ ଶଯ୍ୟାଶାୟୀ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଗରିବ ମଜୁରିଆ ପରିବାର ହୋଇଥିବାରୁ କାମ କଲେ ପରିବାରର ଚୁଲି ଚଳେ। ଭତ୍ତାଟିଏ କରାଇଦେବାକୁ ପଞ୍ଚାୟତରୁ ବ୍ଲକ ଆଉ ଜିଲ୍ଲାପାଳଙ୍କୁ ଅନେକ ଥର ଭତ୍ତା ପାଇଁ ଆବେଦନ କରିଥିଲେ ମଧ୍ୟ ଏଯାଏ ମିଳୁନି ବାର୍ଦ୍ଧକ୍ୟ ଭତ୍ତା। କେବଳ ରାଧୁ ହାଁସଦା ନୁହନ୍ତି, ପ୍ରଶାସନ ଅଧିକାରୀଙ୍କ ଅବହେଳା ପାଇଁ ଆଜି ବି ଅନେକ ବୃଦ୍ଧ ଓ ବୃଦ୍ଧା ବାର୍ଦ୍ଧକ୍ୟ ଭତ୍ତା ଯୋଜନାରୁ ବଞ୍ଚିତ। ସେ ରକମ ଚଳୁଛି, ଏଇ ଚାଉଳ ଦଉଛି ଯେ ସେ ଆଉ ଆମକୁ ଭତ୍ତା ପାଉଛି, ଆଉ ସେ ବୁଢ଼ା ପାଉନାହିଁ। ଆଉ ଆମ କାମ ଦାମ କରି ଆମେ କାମ ଦାମ ବି ପାରୁନାହିଁ ବୁଢ଼ୀ ଲୋକ। ଏଇ ଅବସ୍ଥା ହେଲାଣି 4 ବର୍ଷ ଖଣ୍ଡେ ହେଲାଣି, ତାର ଭତ୍ତା ଫତା କିଛି ପାଉନି, କିଛି ନାହିଁ, ଆଉ ସେମିତି ପଡ଼ି ରହିଛନ୍ତି ମେଡ଼ିସିନ। ଘର ବି ଆମେ ପାଇନେ କିଛି ନାହିଁ। ହଁ, ଥରେ ତ ଦେଇଛନ୍ତି, ଆମେ ଲେଖି ଇଏ କରିକି ଭାଇ ଦେଇଥିଲେ। ରାଧୁ ହାଁସଦାଙ୍କ ପାଖରେ ନିଜର ବୋଲି ମୁଣ୍ଡକୁ ଯିବାକୁ ଭଲ ଘରଟିଏ ମଧ୍ୟ ନାହିଁ। ଘରଟିଏ ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ବାରମ୍ବାର ନିବେଦନ ପରେ ବି ଘର ଖଣ୍ଡିଏ ମଧ୍ୟ ମିଳିପାରିଲା ନାହିଁ। ଏନେଇ ବଡ଼ସାହି ବ୍ଲକ ବିଡିଓଙ୍କୁ ଅବଗତ କରାଯିବା ପରେ ସେମାନେ ଦରଖାସ୍ତ ଦିଅନ୍ତୁ ଓ ଖୁବ୍ ଶୀଘ୍ର ସେମାନଙ୍କ ଭତ୍ତା କରିବାକୁ ଚେଷ୍ଟା କରିବେ ବୋଲି ସୂଚନା ଦେଇଛନ୍ତି। ପଞ୍ଚାୟତରେ ମୁଁ ଦେଖିଥିଲି, ତା ପୁଅ ଯାଇକି ବହୁତ ଥର ଆପ୍ଲାଏ କରିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି। ସେଥିପାଇଁ ଆମକୁ ସବୁବେଳେ ଦୁଃଖ ଲାଗେ। ସରକାରକୁ ଚାହୁଁଛେ ଏଇ ଜିନିଷ ଯଦି ଭତ୍ତା କି ଘର ଏମିତି ମିଳିଥିଲେ, ସରକାର ଥ୍ରୁ ଏତିକି ସୁବିଧା କରିଥିଲେ ଆମେ ଖୁସି ହେଇଥାନ୍ତୁ। ତାକୁ ଦରଖାସ୍ତ ତାକୁ ଟିକେ ଏମର୍ଜେନ୍ସି କାଜ କହିଲି ଟିକେ ଫିଲ୍ଅପ୍ କରାଇ ଦିଅନ୍ତୁ। ସେଠିକି ଲୋକ ଯିଏ କହିଛି ଆପ୍ଲିକେସନ ମୋ ପାଖକୁ ସିଧା ନେଇ ତାକୁ ଅଛି କି ଦେଖିବା ଫର୍ମଟା ଯଦି ଆମ ପାଖରେ ବର୍ତ୍ତମାନ ଥିବ ତାହେଲେ ତାକୁ ଏବେ ମୁଁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଦେବି। ତେବେ ଗରିବ ଆଦିବାସୀ ଲୋକଙ୍କୁ ସେମାନଙ୍କୁ କେବେ ସେମାନଙ୍କର ମୌଳିକ ଅଧିକାର ମିଳିବ ତାହା ଦେଖିବାକୁ ବାକି ରହିଲା। ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।